ଯଦି 60 ଇୟର ହେଇଥିବେ ନିହାତି 25 ଇୟର ଭଳି ଦେଖାଯିବେ। ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର ଆଉ କିନ୍ତୁ ଆଜି ଆମର ପୂଜାପୂଜି ହେଇନି। ଆପଣମାନଙ୍କ ମନ ପ୍ରଶ୍ନ ଉଠୁଥିବ ଯେ ଆଜି କ'ଣ ପାଇଁ ପୂଜାପୂଜି ହେଇନି। ଆକ୍ଚୁଆଲି ଆଜି ଆମର ଛୁତିକିଆ ହେଇଗଲା। ଆମର ମାନେ କଟକର ଜଣେ ଦାଦା ରୁହନ୍ତି, ତ ତାଙ୍କର ପୁଅଟି ହେଇଛି ତ ସେଥିପାଇଁ ପୁଅଟି ହେଇଛନ୍ତି, ଦିଅର ହବ ତ ସେଥିପାଇଁ ହେଇଛନ୍ତି। ହଁ, ତ ପୂଜାପୂଜି ହେଇନି କିନ୍ତୁ ମୋର ଆସି ଟାଇମ୍ ଆସିକି 10 ବାଜିଲାଣି। ଆଉ ଆଜି ଗୋଟେ ସ୍ପେଶାଲ ଡେ ମୋ ପାଇଁ, ଆପଣମାନେ ଜାଣିପାରିବେ ପଛରେ। ଆଉ ମାନେ କ'ଣ କହିଲେ, ସ୍ପେଶାଲ ଡେ ଆଉ ଗୋଟେ ମୋ ପାଇଁ ସ୍ପେଶାଲ ଡେ, ମାନେ ଆପଣ ପଛରେ ଜାଣିପାରିବେ, ମୋର ନେକ୍ସଟ ବ୍ଲଗ୍ରେ ହୁଏତ ଜାଣିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଭୋକ କଲା, ଆଉ ଯେହେତୁ ପୂଜାପୂଜି ହେବନି ତ ଠାକୁର ଘରେ କଦଳୀ ରହିକି ପଚିଯିବ, ତ ମୁଁ ତ ଖାଇବା ପାଇଁ ନେଇଯାଇଛି। ଆପଣ ତ ଏଇଟା ରାକ୍ଷା ସବୁ କ'ଣ ଖାଉଛି? ଆକ୍ଚୁଆଲି କଦଳୀଟା ପାଟିରେ ପଡ଼ିଦେଲେ ଇଏ କରିଦେଉଛି, ପିଚିକି ଯାଏ ହିଁ ଖାଇବାକୁ ପଡ଼ୁଛି। କଦଳୀ ତ ଆମେ ଖାଇଦେଲେ, ଏ ଚୋପାଟାକୁ କ'ଣ କରିବା, ଫୋପାଡ଼ିଦେବା? ନାଇଁ, ଫୋପାଡ଼ିବାନି। ଆଥିରେ ଗୋଟେ ବହୁତ ସୁନ୍ଦର ବିୟୁଟି ଟିପ୍ସ ମୁଁ ଆପଣମାନଙ୍କୁ କହିବି, ବହୁତ ଗୁଡ଼ିଏ ବଢ଼ିଆ ଫେସ୍ ପ୍ୟାକ୍ ଯେଉଁଟା ଆପଣ ମାତ୍ର 7 ଡେଜ୍ ୟୁଜ୍ କରିବେ, ତାପରେ ମୋତେ ରେଜଲ୍ଟ କହିବେ। ମାନେ ଆପଣ ସବୁ କ୍ରିମ୍, ମାନେ ଆପଣ ଯେଉଁ ଆମର ଫାଉଣ୍ଡେସନ୍, ହାଇଲାଇଟର୍, ଯେତେ ପ୍ରକାର ଯାହା ସବୁ ଅଛି ମୁହଁକୁ ଗ୍ଲୋ କରିବା ପାଇଁ, ସବୁଗୁଡ଼ାକୁ ଭୁଲିଯିବେ। ଆପଣ ଏଇଆକୁ ହିଁ ମାନେ ଆକ୍ସେପ୍ଟ କରିବେ। କଦଳୀରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଆମ ଫେସ୍ ପାଇଁ। ଦେଖନ୍ତୁ, ଏମିତି କାଟିଦେଲେ, ଦେଖନ୍ତୁ ଏମିତି ପାଣିରେ ନେଇଯିବା, ପାଣିରେ ପକାଇଦେବା, ଆଣେ ପଟାକୁ। ଆଉ କିଛି ଅରୁଆ ଚାଉଳ ଦେଖନ୍ତୁ, କିଛି ଅରୁଆ ଚାଉଳ କିଛି ନେବା, ଦେଖନ୍ତୁ ତାକୁ କିଛି ସମୟ ପାଇଁ ଫୁଟାଇଦେବା, ବାସ୍ 10 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ତାକୁ ଫୁଟାଇଦେବା। ଦେଖନ୍ତୁ ସେ ମୋର ହେଇଗଲା, ତାକୁ ବ୍ଲେଣ୍ଡିଙ୍ଗ ଜାର୍ରେ ଏମିତି ପୁରେଇ ଦେଇଛି, ଆଉ ଏମିତି ବନ୍ଦ କରି ତାକୁ ପେଷିବା ବର୍ତ୍ତମାନ ଷ୍ଟ୍ରେନର୍ରେ, ତାକୁ ଟିକେ ଛାଣିଦେବା, ଖଦଡ଼ ଅଂଶଟା ଟିକେ ରହିଯିବ। ଦେଖନ୍ତୁ ଏମିତି ନେଇଗଲି ତାକୁ ପେଷିକିନା, ତା ଦେହରେ ଟିକେ ଦେଖନ୍ତୁ କନ୍ଷ୍ଟାର୍ଚ୍ଚ ଟିକେ ମିଶାଇଦେବା, ଆଉ ଟିକେ ମିଲ୍କ ପାଉଡ଼ର, ଦେଖନ୍ତୁ ଟିକେ ମିଲ୍କ ପାଉଡ଼ର, ହଁ ମିଲ୍କ ପାଉଡ଼ର, ଦେଖନ୍ତୁ ଟିକେ ନାକୁ ଲେମ୍ବୁ ରସ, ଭଲସେ ମିଶାଇ ଦେଖନ୍ତୁ, ପୁରା ଏମିତି ଫେଣ୍ଟିକି ପୁରା ଦେଖନ୍ତୁ ଇଏ ହେଇଗଲା। ବାସ୍ ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ 7 ଦିନ, ଆଉ ଡେଲି ୟୁଜ୍ କରିବେ ବହୁତ ହି। ଦେଖନ୍ତୁ ମୁଁ କେମିତି ଦେଖାଇଦେଉଛି କେମିତି ୟୁଜ୍ କରନ୍ତି, ଦେଖନ୍ତୁ ମୋ ମୁହଁଟା ପୁରା ସଫା ଅଛି। Thank you.
ଦେଖନ୍ତୁ ମୋର ଟିକେ ଟିକେ 30 ମିନିଟ୍ ପରେ ମୁଁ ଆକୁ ଧୋଇବି, କିନ୍ତୁ ଦେଖନ୍ତୁ ଆହୁରି କେତେ ଗୁଡ଼ିକ ମାନେ ବାନାନା ପିଲ୍ସର କେତେ ଗୁଡ଼ିକ ଆହୁରି ବେନିଫିଟ୍ ଆପଣମାନଙ୍କୁ କହୁଛି। ଯେମିତିକି ଆପଣ ବାନାନା ପିଲ୍ସ ମାନେ ଗୋଟେ ଚୋପା ନେଇ ଆସିବେ, ତା'ଦେହରେ ଟିକିଏ ମାନେ ମହୁ ରଖିକିନା ଆପଣଙ୍କ ମୁହଁରେ ଘଷିବେ ତ ବ୍ରଣ କମିଯିବ। ମାସେ ଏମିତି ୟୁଜ୍ କରନ୍ତୁ, ପୁରା ବ୍ରଣ ପୁରା ରିଡ୍ୟୁସ୍ ହେଇଯିବ ଆପଣଙ୍କ ମୁହଁରୁ। ତାପରେ ଯଦି ସେଇ ଚୋପାକୁ ଖାଲି ଆମେ ଏମିତି ଦାନ୍ତରେ ଘଷିବା କିଛି ସମୟ ପରେ, 10 ମିନିଟ୍ ଘଷିକି ତାକୁ ରଖିବା 5 ମିନିଟ୍, ତାପରେ ବ୍ରଶ ପେଷ୍ଟରେ ଟିକେ ଘଷିଦେବା, ପୁରା ଯେତେ ମାନେ ହଳଦିଆ ଦାଗ ଥାଉ ନା କାହିଁକି ଦାନ୍ତ ବି ପୁରା ସଫା ହେଇଯିବ। ବହୁତ ସାରା ବେନିଫିଟ୍ସ ଅଛି ବାନାନା ପିଲ୍ସର। ଆଉ ଦେଖନ୍ତୁ ମୋ ମୁହଁ ଟିକେ ଟିକେ ଶୁଖି ଆସିଲାଣି, ଏମିତି କଲେ ନା ଶୁଖିଗଲେ ସେ ଟିକେ ମାନେ ପୁରା ହାର୍ଡ଼ ହାର୍ଡ଼ ହେଇଯାଏ, ଯେହେତୁ ଚାଉଳଟା ମିଶିଛି ଆଉ ଚାଉଳଟା ଆମର ସ୍କ୍ରବ୍ ମାନେ କରିବାରେ ସାହାଯ୍ୟ କରେ। ଆଉ ଆମର ଏଇ ମାନେ ମାସ୍କ ମାନେ ଯେଉଁ ଫେସ୍ ପ୍ୟାକ୍ଟା ଆକ୍ଚୁଆଲି ଆମର ମୁହଁରୁ ମାନେ କଳା ଦାଗ ଆଉ ଆପଣମାନେ ତ ଜାଣିଛନ୍ତି ସବୁ ଦୂର ମାନେ କରିବାରେ ବହୁତ ହେଲ୍ପ କରିବ। ଦେଖନ୍ତୁ ମୋର ଶୁଖିଗଲାଣି, ମୁଁ ଟିକେ ଉଷୁମ ପାଣି ଆଉ ଥଣ୍ଡା ପାଣିରେ ମୁହଁ ଧୋଇକି ଆସେ, ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ମୋ ମୁହଁ ପୁରା ଧୋଇକି ଚାଲି ଆସିଲି ଦେଖନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ମଶ୍ଚରାଇଜର କ୍ରିମ୍ ଅଛି ତ ଟିକେ ନିହାତି ମୁହଁକୁ ମାନେ ଯେହେତୁ ମୋର ଏଇ ଫେସ୍ ପ୍ୟାକ୍ଟା ଲଗେଇ ସାରିଲା ପରେ ଟିକେ ଡ୍ରାଏ ଡ୍ରାଏ ଫିଲ୍ ହୁଏ, ମୋତେ କିନ୍ତୁ ଏତେ ଫିଲ୍ ହେଉନି, କିନ୍ତୁ ଯେହେତୁ ମୋର ଅଏଲି ସ୍କିନ୍ ମୋତେ କିଛି ଫିଲ୍ ହେଉନି, ତଥାପି ଯେହେତୁ ମାନେ ଡ୍ରାଏ ଡ୍ରାଏ ଟିକେ ଫିଲ୍ ହୁଏ। ଆପଣମାନଙ୍କ କରିବେ ଯାହା ଯଦି ମଶ୍ଚରାଇଜର କ୍ରିମ୍ କିଛି ଅଛି ଆପଣମାନଙ୍କର କିଛି ଲଗାଉଛନ୍ତି ତାକୁ ଆପଣ ଲଗେଇ ପାରିବେ, ନାହିଁ ତ କିଛି ନଡ଼ିଆ ତେଲ ଏମିତି ଦେଖନ୍ତୁ ନେବେ। ମୋର ପାଖରେ ନଡ଼ିଆ ତେଲ ନାହିଁ, ଏଇ ତେଲ ମୁଁ ୟୁଜ୍ କରେ ତ ମୁଁ ଏହାକୁ ନେଉଛି। ନେଇକି ବାସ୍ ଟିକେ ଲଗେଇଦେବେ, ବାସ୍ ଆପଣ ଯେଉଁ ଯେଉଁ ବେକରେ ଯଦି ଲଗେଇଥିବେ ତ ବେକରେ ବି ଲଗେଇବେ। ଆଉ ମାନେ ମଶ୍ଚରାଇଜର କ୍ରିମ୍ ହଉ କି ଏମିତି ତେଲ ହଉ ଆପଣ ଯାହା ୟୁଜ୍ କରୁଥିବେ ତାହା ଲଗେଇବେ, କିଛି ନାହିଁ। ଦେଖନ୍ତୁ ଆପଣଙ୍କୁ 7 ଦିନ ବ୍ୟବହାର କରନ୍ତୁ, ଏହାର ରେଜଲ୍ଟ ଜାଣିପାରିବେ। ବହୁତ ହି ଇଫେକ୍ଟିଭ ଆପଣଙ୍କ ସ୍କିନ୍ ମାନେ ବହୁତ ହି ସୁନ୍ଦର ଗ୍ଲୋ। ଆପଣ ଯଦି 60 ଇୟର୍ ହେଇଥିବେ ନିହାତି 25 ଇୟର୍ର ଭଳି ଦେଖାଯିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ।